ଜନସାଧାରଣଙ୍କର ମଧ୍ୟରୁ ଅନେକ ଭାବିଥାନ୍ତି ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉନାହିଁ ପୋଲିସ କାହିଁକି ମୁତୟନ କରାଯାଉ ନାହିଁ ଆମେ ଓଡ଼ିଶାର ମାନଚିତ୍ର ଉପରେ ଟିକେ ଦୃଷ୍ଟିପାତ କରିବା ଓଡ଼ିଶାର ମାନଚିତ୍ରଟାକୁ ଟିକେ ଦେଖାନ୍ତୁ ଏହି ମାନଚିତ୍ରକୁ ଦେଖନ୍ତୁ ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହାନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି ଏହାର ଅବଧି ହେଉଛି ପ୍ରାୟ ଦୁଇଶହ ଦୁଇ କିଲୋମିଟର ତାପରେ ଦେଖିବା ଝାଡ଼ଖଣ୍ଡ ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ କେଉଁଝର ସୁନ୍ଦରଗଡ଼ ଏହି ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ ଯାହାର ଯାହାର ଲେଙ୍ଗଥ ହେଉଛି ଯାହାର ଲମ୍ବାୟୁ ହେଉଛି ଲମ୍ବା ହେଉଛି ପାଞ୍ଚଶହ ଏକାନବେ କିଲୋମିଟର ପ୍ରାୟ ଛଅଶହ କିଲୋମିଟର ପାଖାପାଖି ତାପରେ ଦେଖିବା ଛତିଶଗଡ଼ ছতিশগড় সাংরে যোড়ি রই আটটি জেলা সীমান্তর জেলা সুন্দরগড় ঝারসুগুড়া বরগড় নুযাপডা, কলাহি নবরঙ্গপুর কোরাপুট এবং মালকানগি আশ্চর্যভাবে শুণিকি এই সীমার পুরা লেংথ হচ্ছে বারশ ছবিশ কিলোমিটর বারশ ছিলোমিটর আন্ধ্রপ্রদেশ সাংরে কোরাপুট মালকানগি রায়গড়া গজপতি আঞ্জাম যার লেথ হচ্ছি এক হাজার চব্বিশ কিলোমিটার এবং এখন ছাড়িদেলে সমুদ্রতট যদি আমি দেখা এটা হচ্ছে জিআইএস ম্যাপিং অনুযায়ী প্রায় পাঁচশ পাঁচশ বাইশ কিলোমিটার এই যে আপনার দেখলে সীমারেখা এটা কু পুলিশ বা আরক্ষী বাহিনী তাকে অটকাই পি বা তা বন্ধ করে পি কিনা এই যে স্থলভাগের সীমা ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ ଆଉ ପଞ୍ଚାୟତମାନଙ୍କର ଏଇ ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଛଅହଜାର ସାତଶହ ଅଠାନବେ ଅଠାନବେଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ